ହେଲା ଝିଅଟିଏ ଚାଲନ୍ତୁ ଦେଖିବା କଣ ହଉଛି। ଆରେ ମା ମାଟିରେ ଥାଏ କଦଳୀ ଗଛ କଦଳୀ ଖାଏ ହନୁ ଚିକେନ ବାସ୍ନାଟା ଦେହରେ ବାଜିଲେ ଥରି ଯାଏ ମୋର ତନୁ। ଆରେ ପିଲେ ଆଜି ତମ ପାଇଁ ବଜାରରୁ ଆଣିଛି 18 ପ୍ରକାର ଆଇଟମ। ଚିକେନ କୁନ୍ଦୁରି ଚିକେନ ତନ୍ଦୁରି ଗୋଟା ଛେଳି ସହ ଫାଳିଆ କୁନ୍ଦୁରି ମାଛ ମୁଣ୍ଡ ସହ କଙ୍କଡା ଝୋଳ ଚିଙ୍ଗୁଡି ପୋଡା ଯାର ପଛ ଦି ଫାଳ। ଆରେ ଚିଲି ଚିକେନ ସହ ମାଛ ବେସର ଆଫ୍ରିକାନ ଛେଳି କି ଗୋଟା କେଶର। ବାପା ଏତେ ସବୁ ଖାଇଲେ ତ ପେଟରେ ବଦ ହଜମ ହେଇଯିବ। ତୁ ଜମା ଦୁଃଖ କରନା लो ଝିଅ ତୋ ପାଇଁ ମୁଁ କିଛି ଆଣିନି ତୋ ପାଇଁ ଆଣିଛି କସ୍ତୁରୀ ଛତୁଆ ଖାଇଦେକି ସେପଟକୁ ପଳା। ବାପା ତାହେଲେ ସବୁ ଆଇଟମ ମୋର। ଆଉ କଣ ସେ ଯୋଉ ଯୁଦ୍ଧ କରୁଛନ୍ତି ସେ ପାକିସ୍ତାନୀଙ୍କର ଆବେ ସବୁ ଆଇଟମ ତୋର ତୁ ଖା। ମୁଁ ତ ଭାବିଥିଲି ବାପା ତମେ ହଉଛ ଦେବଦୂତ ଦେଖିଲା ବେଳକୁ ତମେ ଗୋଟେ ଖଣ୍ଡିଆ ଭୂତ। ଡେଲି ତ ସାନ ପୁଅ ପାଇଁ ନେଇ ଆସୁଛ ସିଝା ଅଣ୍ଡା ହେଲେ ମୋ ଭାଗ୍ୟକୁ ସିଝା ମଣ୍ଡା ଯାହାର ପୁର ନାହିଁ। ତା ପାଇଁ ମାଉଁସ ମୋ ପାଇଁ କଞ୍ଚା ପଣସ ଆଉ ତା ପାଇଁ ମାଛ ମୋ ପାଇଁ ତେନ୍ତୁଳି ଗଛ। ବାପା ତମେ ଏମିତି ପକ୍ଷପାତ କରୁଛ ଇଚ୍ଛା ହଉଛି ତମ ଶୋଇବା ରୁମ ରେ ନେଇ ପାତି ମାଙ୍କଡ ଛାଡିଦବାକୁ। ଆହା ମା ଏଇଠି ତ ଓଡିଆ ମାଡ ଖାଇଲା ଆଉ ତୁ ଜାଣି ପାରୁନୁ ଆଜି କି ବାର କହିଲୁ? ସୋମବାର। ସୋମବାର ପ୍ରଭୁ ଆଖଣ୍ଡ ମଣିଙ୍କର ବାର ଆଜି କଣ ତୁ ଆଇଁଷ ଖାଇବୁ? ନା ତୁ ଖା ଦେ ତୁ ଖା। ଅଲକ୍ଷଣୀ କାଲି କି ବାର? ମଙ୍ଗଳବାର କାଲି ତ ଖାଇପାରିବି। ମଙ୍ଗଳବାର ଭଗବାନ ମା ମଙ୍ଗଳା ମାଙ୍କର ବାର ତାକୁ ଦେ ସେ ଅସୁନି ଖାଉ ନେ ତୁ ଖା। ବୁଧବାର ଖାଇବି। ବୁଧବାର ମା ବୁଧେଇଙ୍କର ବାର ବୁଧେଇ ବାରରେ ମୁଁ ବେଲ ଦିଏ ମା ବୁଧେଇକି ଇଏ କହୁଛି ଆଇଁଷ ଖାଇବ ତୁ ନେ ତତର ଖାଇ ଖା ନେ ଖା ତୁ। ଗୁରୁବାର। ହେ ଭଗବାନ ମା ଲକ୍ଷ୍ମୀଙ୍କର ବାର ମା ତୁ ଗୋଟେ ଝିଅଟେ ମା ଲକ୍ଷ୍ମୀ ବାର କେମିତି ଖାଇବୁ? ଖାଇପାରିବୁନି। ତାହେଲେ ଶୁକ୍ରବାର। ମା ଶୁକ୍ରାଣୁ ଦେବତାଙ୍କୁ ମୁଁ କେତେ ପୂଜା କରିଛି ତୁ ଶୁକ୍ରବାର ଦିନ ଖାଇବୁ? ଏଟା ମୁଁ ଘରୁ ବିଦା କରେ ଅଲକ୍ଷ୍ମୀ କି ବିଦା କର। ଆଉ ଶନିବାର? ଶନିଦେବ ତାଙ୍କ ବଳରେ ତତେ ବେକ କାଟିଦେବେ ଯଦି ଶନିବାର ଖାଇବୁ। ମୁଁ ତ ଖାଇନା ତୁ କଣ ଖାଇବୁ? ହଁ ରବିବାର ତ ସମସ୍ତେ ଆଇଁଷ ଖାଆନ୍ତି। ରବିବାର ତ କୋଉ ଠାକୁରଙ୍କ ପୂଜା ନାହିଁ ତାହେଲେ ମୁଁ ରବିବାର ଖାଇ ପାରିବି। ଅସମ୍ଭବ ସେଇଦିନ ତ ମା ମରିଥିଲା ରବିବାର ଦିନ ଖାଇପାରିବୁ ନାହିଁ। ତାହେଲେ ବାପା ମୁଁ ଆଇଁଷ ଖାଇବି କେବେ? ମା ଖାଇବୁ ଆଇଁଷ ତୁ ଖାଇବୁ କିଏ ମନା କଲା? ଯୋଉଦିନ ସୂର୍ଯ୍ୟ ପୂର୍ବ ଦିଗରୁ ଆଇଁଷ ଖାଇବା ବି ଅସମ୍ଭବ। ଭିତରୁ ଚାଲ। ଆଲୋ ନାନୀ ଏମିତି ଦୁଃଖରେ କାଇଁ ବସଛୁ? ମୋର ସବୁ ସାଙ୍ଗ ରିଲ୍ସ ବନଉଛନ୍ତି ଆଉ ମତେ ରିଲ୍ସ ବନେଇବାକୁ ହେଲେ ଆଉ କାହା ଫୋନ ମାଗିବାକୁ ପଡୁଛି। ଆଲୋ ଏଇଟା ଗୋଟେ କଥା ମୁଁ ତତେ ଆଇଫୋନ ଦେବି। ସତରେ? ହେଲେ ଏତେ ପଇସା ଆଇଫୋନ କିଣିବା ପାଇଁ ତମ ପାଖେ ଆସିବ କୋଉଠୁ? ପଚାରୁଛୁ ବାପା ମନା କଲି ସେ ଦିଟା କୁକୁରକୁ ରଖିବନି ବାରମ୍ବାର ଭକି ହଉଛନ୍ତି ସେଟା ସବୁ ବିକି ଦିଅ। ବାପା ମନା କଲି ପା ଭକି ହୁଆ ନା ତାକୁ ବିକି ଦିଅ। ହଁ ବାପା ମତେ ଲାଗୁଛି ତମେ ଜିଓ ନେଟୱାର୍କ 5 ମିନିଟରେ ଥରେ ଛାଡିକି ପଳଉଛ। ଜାଣିଛ ନ୍ୟୁଜ ରେ କଣ ଦଉଛି? ଫୋନ ନ ଦେବାରୁ ପୁଅ ମାଇଲା ଗୁଳି ବାପା ଗଲେ ଟଳି। ଆର ସାହି ରମେଶ ଦାଦା ପୁଅ ଷ୍ଟୋନ ବାପା ଫୋନରୁ ଓଟିପି ଆଣି କଲା 20 ଲକ୍ଷ ଲୋନ। ଏବେ ସେ ପଇସା କିଏ ସୁଝିବ? ତା ମହାମହିମ ବାପ। ତେଣୁ ମୋ କହିବା କଥା ପୁଅ ଯାହା ମାଗୁଛି ତାକୁ ଦେଇଦବା କଥା। ଆରେ ବାବା ମଜାକ କରୁଥିଲି ରେ ମଜାକ କରୁଥିଲି। ଯେମିତି ନିଆଁ ସହିତ ପାଣି ମିଠା ସହିତ ଲୁଣି ମିଶିବା ଅସମ୍ଭବ ସେମିତି ମୋ ପୁଅ ଗୋଟେ କଣ ଗୋଟେ ଅର୍ଡର ଦବ ମୁଁ ପୁଣି ଆଣିକି ଦେବିନି ଅସମ୍ଭବ। ହାଉ ବାପା ତମେ ବା ଆଳୁ କହିଲେ ସାରୁ ବୁଝ। ଛୁଆ ଦିନେ ମାଗିଥିଲି ଗୋଟେ ରକେଟ ବସିକି ଚନ୍ଦ୍ରକୁ ଯିବି। ତମେ ଆଣିଛ ଗୋଟେ ରକେଟ ବାଣ 25 ଟଙ୍କିଆ। ଚନ୍ଦ୍ର କଣ ଚନ୍ଦ୍ରଶେଖରପୁର ଗାଁ ପାଖରେ ବି ଉଡିକି ପହଞ୍ଚି ପାରିଲା ନାହିଁ। କଣ ବାପା पर भरोसा नहीं? आखि बुझ आखि बुझ आखि बुझ। ये होची आईफोन 48 प्रो मैक्स प्लस ना क्यों जोटा की तैयारी हेची मेड इन चाइना। यार डिस्प्लेटा तैयारी हेची ऑस्ट्रेलिया रे। यार जो बैकअपटा तैयारी हेची न्यूजीलैंड रे। ने ध
48 Pro Max ହଁ ରେ ବାବା ଏଟା ପୁରା ନୂଆ ଏଟା ପୁରା ଏ ପୃଥିବୀରେ ନୂଆ ইয়ার মেগাপিক্সেল কেতে জানছু 18000 মেগাপিক্সেল মানে মঙ্গল গ্রহে পানি ଅଛି କି নাই তুই এইটু ফটো উঠেই জানি দেবু এই মোবাইল ওটে স্ক্যানর আছে স্ক্যান করে দেবু তো হাড় কোউটি ফ্র্যাকচার হইছে সাং সাং কই দেবো বাবা তু 5G শুনিছু এটা হচ্ছে 50G নেট ইমেজ চালিব যেমতি রকেট ବାପା ତା ପାଇଁ ତ ବଢିଆ ଫୋନଟା ଆଣିଛ ଆଉ ମୋ ପାଇଁ আরে মা তোমার অଳି অଳି ঝিটা তো পাই কিছু কোন আনিবিনি বাবা তু ইচ্ছা করিবু না তা পাই গোটে তগড়া ফোনটে আনিছি তু উঠি পড় কি আখি বউদি মু তনে सरप्राइजটা দেবি তু ইচ্ছা করিবুনি যা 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 হ্যাঁ 3 2 1 আখি খোল কেমতি লাগিলা এইটা তো খেলনা ফোন এইটা মোর দরকার নাই আর তোর বি ফোন দরকার নাই হ্যাঁ তু ଯିବୁ টিকটক চলাইবু ইনস্টাগ্রাম চলাইবু নারে নারে হবু তারপরে ওড়িয়া ম্যাট্রিমনি বাবা বাবা মোর জিওটা কিচ্ছি দরকার নাই তু চুপচাপ র এইটা চলিব দি চলা এই ফোনটা নাই খেলে তু বাবা এই ফোনটা নেই চলা আমি টিকে সেপটে রিলস ফিলস করিয়া তাকে জমা ধরে দেবুনি আইডি ফাইড করলি মুনি সঙ্গ কার কথা হইব